ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିବେଦିତା ପଣ୍ଡା ଆଚାର୍ଯ୍ୟକୁ। ଆଜି ଆମେ ଓଡ଼ିଶା କୁଇଜ୍ର ଓଡ଼ିଶା ସଂସ୍କୃତିର ପ୍ରଶ୍ନ ଉତ୍ତର ଉପରେ ଆଲୋକପାତ କରିବା। ଏବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ନନ୍ଦିଘୋଷ ରଥର ସାରଥି କିଏ? ଉତ୍ତର, ତାରୁକ। ତାଳଧ୍ୱଜ ରଥର ସାରଥି କିଏ? ଉତ୍ତର, ମାଳତୀ। ଦେବଦଳନ ରଥର ସାରଥି କିଏ? ଉତ୍ତର, ଅର୍ଜୁନ। ପୁରୀର ଦାଣ୍ଡକୁ କ'ଣ କୁହନ୍ତି? ଉତ୍ତର, ବଡ଼ଦାଣ୍ଡ। ଶ୍ରୀମନ୍ଦିରକୁ ଘେରି ରହିଥିବା ପାଚେରୀକୁ କ'ଣ କୁହାଯାଏ? ଉତ୍ତର, ମେଘନାଦ ପାଚେରୀ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର, ସିଂହଦ୍ୱାର। ଏହି ମନ୍ଦିରର ଉତ୍ତର ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର, ବ୍ୟାଘ୍ର ଦ୍ୱାର। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର, ଅଶ୍ୱଦ୍ୱାର। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର, ହସ୍ତିଦ୍ୱାର। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ କ'ଣ କୁହାଯାଏ? ଉତ୍ତର, ମଦନ ମୋହନ। ପୁରୀ ରାଜା କେଉଁ ଉପାଧିରେ ଭୂଷିତ? ଉତ୍ତର, ଗଜପତି। ଜଗନ୍ନାଥଙ୍କର ପ୍ରସାଦକୁ କ'ଣ କୁହାଯାଏ? ଉତ୍ତର, ମହାପ୍ରସାଦ। ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ରଥରେ କେଉଁ ରଙ୍ଗର କନା ଦିଆଯାଇଥାଏ? ଉତ୍ତର, ଲାଲ ଓ ସୁନେଲି। ରଥଯାତ୍ରା ସମୟରେ ବଳଭଦ୍ରଙ୍କ ରଥରେ କେଉଁ ରଙ୍ଗର କନା ଦିଆଯାଇଥାଏ? ଉତ୍ତର, ଲାଲ ଓ ଶାଗୁଆ। ରଥଯାତ୍ରା ସମୟରେ ସୁଭଦ୍ରାଙ୍କ ରଥରେ କେଉଁ ରଙ୍ଗର କନା ଦିଆଯାଇଥାଏ? ଉତ୍ତର, ଲାଲ ଓ କଳା। ମହାପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ? ଉତ୍ତର, 832 ଖଣ୍ଡ। ମହାପ୍ରଭୁ ଜଗନ୍ନାଥଙ୍କ ରଥ କେଉଁ କାଠରେ ନିର୍ମିତ ହୁଏ? ଉତ୍ତର, ଶାଳ କାଠ। ଜଗନ୍ନାଥଙ୍କ ଦାରୁ ମୂର୍ତ୍ତି କେଉଁ କାଠରେ ନିର୍ମିତ ହୁଏ? ଉତ୍ତର, ନିମ୍ବ କାଠ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ କିଏ? ଉତ୍ତର, ରାଜା ଇନ୍ଦ୍ରଦ୍ୟୁମ୍ନ। ଜଗନ୍ନାଥଙ୍କର ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦେବଦଳନ। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 16। ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 14। ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ? ଉତ୍ତର, 12। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତେବେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।